ଆଜି ରବିବାର। ରାଜୁର ପରିବାର ଲୋକ ଭାବିଲେ ଆଜି ଟିକେ ବଜାର ଆଡ଼େ ଯାଇଟି ବୁଲି ଆସିବେ। ବଜାର ଯିବା ପାଇଁ ରାଜୁର ବାପା ଗାଡ଼ି ବାହାର କଲେ। ରାଜୁର ମା ଗାଡ଼ିର ଆଗ ସିଟ୍ରେ ବସିଲେ, ଆଉ ଗାଡ଼ିର ପଛ ସିଟ୍ରେ ଦୁଇ ଜଣ ଛୁଆ। ବଜାର ଯିବା ସମୟରେ ସେ ଗାଡ଼ିର ଝରକା ବାଟୁ ବଡ଼ ଅଟ୍ଟାଳିକା ଦେଖିଲେ। ପ୍ରଥମେ ଦେଖିଲେ ଗୋଟେ ମନ୍ଦିର, ଯେଉଁଠି ଆଳତୀ କରୁଛନ୍ତି ଜଣେ ପୂଜାରୀ। ଟିକେ ଆଗକୁ ଯିବାରୁ ଗୋଟିଏ ଗୀର୍ଜାଘର ପଡ଼ିଲା, ଯେଉଁଠି ରବିବାର ଦିନ ବହୁତ ଲୋକ ଆସନ୍ତି ପୂଜା କରିବା ପାଇଁ। ପୂଜା କରିବା ପାଇଁ ରାଜୁର ସହରରେ ଆହୁରି ବହୁତ ଜାଗା ଅଛି, ଯେମିତି ମସଜିଦ ଆଉ ଗୁରୁଦ୍ୱାର। ଗାଡ଼ି ଗୀର୍ଜାଘରରୁ ଆଗକୁ ଗଡ଼ିଲା ବେଳେ ରାଜୁ ଦେଖେ ଗୋଟିଏ ବ୍ୟାଙ୍କ, କଚେରୀ ଏବଂ ପୋଷ୍ଟ ଅଫିସ। ଆଜି ସବୁ ବନ୍ଦ, କାହିଁକି ନା ଆଜି ରବିବାର। ଟିକେ ଆଗକୁ ଗଲାରୁ ହସ୍ପିଟାଲ ଦେଖାଗଲା, ଜଣେ ନର୍ସ ଆଉ ଡାକ୍ତର ବାହାରୁ ହସ୍ପିଟାଲ ଭିତରକୁ ଯାଉଥିଲେ। ବାପା, ରବିବାର ଦିନ କଣ ହସ୍ପିଟାଲ ଛୁଟି ରହେନି? ହଁ ରାଜୁ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ରବିବାର ଦିନ ବି କାମ କରନ୍ତି। ବହୁତ ଏମିତି ଜାଗା ଅଛି ରବିବାର ଦିନ ବି ଖୋଲା ରହେ, ଯେମିତି ସପ୍ତାହର ଅନ୍ୟ ଦିନ ଖୋଲା ଥାଏ, ଯେମିତି ପୋଲିସ ଷ୍ଟେସନ, ଦମକଳ କେନ୍ଦ୍ର, ହୋଟେଲ ଓ ଧର୍ମଶାଳା। ଆରେ ବଜାର ଆସିଗଲା, ଓଲା ପିଲାମାନେ ବଜାର ଦେଖ, ଏଇଟା ବି ତ ପୁରା ଖୋଲା ଖୋଲା ଅଛି। କେତେ ପ୍ରକାରର ଲୋକ ଏଠି କାମ କରୁଛନ୍ତି। ଦୋକାନୀ ରଙ୍ଗ ବିରଙ୍ଗର ପୋଷାକ ସଜା ହେଇଥିବା ଦୋକାନ ଖୋଲିଛି। ସେଇଠି ଦେଖ, ଚା ବାଲା ନିଜ ପିଲାଙ୍କ ସହିତ ଠିଆ ହୋଇଛି। ସେଇଠି ଦେଖ, ସେ ଝିଅ ଫୁଲ ବିକ୍ରି କରୁଛି। ସେଇଠି ଜଣେ ବୁଢୀ ମା ବସି ଫୁଲ ମାଳ ଗୁନ୍ଥୁଛନ୍ତି। ହଁ, ଆଉ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କାମ କରୁଛନ୍ତି। ସେ ଅଙ୍କଲ ତ ବସିକି ଖାଲି ଖବର କାଗଜ ପଢୁଛନ୍ତି, ଲୋକ ଦୋକାନରୁ ଜିନିଷ କିଣୁଛନ୍ତି। ହଁ ରାଜୁ, ଆମେ ସମସ୍ତେ ସବୁବେଳେ କିଛି ନା କିଛି କାମ କରୁ, ତାହା ବ୍ୟବସାୟିକ ହେଉ ବା ସେଥିରୁ କିଛି ପଇସା ନ ଆସୁ। ଯେମିତିକି ତୋ ମୋ ବାପା ବ୍ୟାଙ୍କରେ ଚାକିରି କରୁଛନ୍ତି, ଯେଉଁଥିରୁ ତାଙ୍କର ମାସିକ ଆମଦାନୀ ହେଉଛି। ମୁଁ କଲେଜରେ ପଢ଼ାଇବାକୁ ଯାଏ, ଯେଉଁଠୁ ମୋତେ ମାସିକ ଆୟ ମଧ୍ୟ ମିଳେ। କିନ୍ତୁ ଯେଉଁ କାମ ମୁଁ ଘରେ କରେ, ମାନେ ରୋଷେଇ କରିବା, ସେଥିରୁ ତ କୌଣସି ଆୟ ହୁଏନି। ମା, ମୋର ତ କୌଣସି କାମରେ ବି ଆୟ ହୁଏ ନାହିଁ। ସେଇଟା ଏଥିପାଇଁ କି ତୁ ଏବେ ଜଣେ ଶିଷ୍ୟ, ତୋର କାମ ହେଲା ପାଠ ପଢିବା। ତୁ ସେଥିପ୍ରତି ଧ୍ୟାନ ଦେ ରାଜୁ, ଯାହାଦ୍ୱାରା ତତେ ଆଉ ଅନ୍ୟ ଶିଷ୍ୟମାନଙ୍କୁ ପାଠ ପଢିବା ପାଇଁ ସମସ୍ତ ସାଧନ ଆଉ ସୁବିଧା ଯୋଗାଇ ଦେବା ପାଇଁ ତୁମ ସ୍କୁଲରେ ଶିକ୍ଷକ, ପ୍ରିନ୍ସିପାଲ, ଚୌକିଦାର ଓ ସଫା କର୍ମଚାରୀ, ଏମାନେ ସମସ୍ତେ ସେଠି କାମ କରୁଛନ୍ତି। ଆଚ୍ଛା, ଏବେ କହିଲୁ ସକାଳୁ ସନ୍ଧ୍ୟା ଯାଏ ତୁ କଣ କଣ କାମ କରୁଛୁ? ମୁଁ ସକାଳୁ ଉଠେ, ସଫା ସୁତୁରା ହୋଇ ସ୍କୁଲ ବାହାରେ, ସ୍କୁଲରେ ବହୁତ ପାଠ ପଢେ, ସ୍କୁଲରୁ ଫେରିବା ପରେ ଦୀପୁ ସହିତ ଖେଳେ, ହୋମୱାର୍କ କରେ, ତାପରେ ରାତି ଖାଇବା ବାଢିବାରେ ମାଙ୍କୁ ବି ସାହାଯ୍ୟ କରେ। ଏ ସବୁ ତୋର ଦିନଚର୍ଯ୍ୟାର ଗୋଟାଏ ଗୋଟାଏ ଭାଗ, ଘରେ କରୁଥିବା କାମ ଆଉ ନିଜ ପାଇଁ କରୁଥିବା କାମ, ଏ ସବୁ ବି କାମରେ ଗଣତି ହୁଏ। ହଁ ରାଜୁ, ଆଉ ଗୋଟିଏ ମଣିଷ ସବୁ କାମ କରିପାରେନି, ଏଥିପାଇଁ ବିଭିନ୍ନ ପ୍ରକାର କାମ କରିବା ପାଇଁ ଲୋକ ଦରକାର ପଡ଼ନ୍ତି। ଯେମିତିକି ଗାଡ଼ିର ଇଞ୍ଜିନ ଖରାପ ହେଇଥିଲେ ମେକାନିକ ପାଖକୁ ଯିବାକୁ ପଡ଼େ, ଘରେ ନଳ ଖରାପ ଥିଲେ ନଳ ଠିକ କରୁଥିବା ଭାଇଙ୍କୁ ଡାକିବାକୁ ପଡ଼େ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ରିକ୍ସା କିମ୍ବା ଅଟୋ ଚାଳକଙ୍କ ସାହାଯ୍ୟ ନେବାକୁ ପଡ଼େ। ହଁ, ମୁଁ ଭାବୁଛି ଘରକୁ ଯାଇ ଗୋଟେ ସୂଚୀ ତିଆରି କରିବି ସେଇ ଲୋକମାନଙ୍କର ଯେଉଁମାନେ ଅଲଗା ଅଲଗା କାମ କରନ୍ତି। ନିଶ୍ଚୟ ତିଆରି କରରେ ରାଜୁ, ତୁ ଯେତେ ଲୋକଙ୍କୁ ଜାଣିଛୁ ଆଉ ନିଜ ଆଖ ପାଖରେ ଦେଖୁଛୁ, ସେମାନଙ୍କର କାମକୁ ତାଲିକାରେ ଲେଖିବୁ। କିନ୍ତୁ ଆଗ କହିଲୁ ଆଜି ଆମେ କେଉଁ କେଉଁ ବିଷୟରେ କଥା ହେଲୁ? ଆଜି ଆମେ ଶିଖିଲେ ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା କାମ ବିଷୟରେ। କିଛି ଲୋକ କାମ କରି ପଇସା ଅର୍ଜନ କରନ୍ତି, ଆଉ କେତୋଟି କାମରେ ପଇସା ମିଳେନି। ଆମେ ଏହା ବି ଶିଖିଲେ ଜୀବନର ପ୍ରତି କ୍ଷଣରେ ଆମେ କିଛି ନା କିଛି କାମ କରିଥାଉ। ଯେଉଁ କାମ ଆମେ ଘର ପାଇଁ ଆଉ ନିଜ ପାଇଁ କରୁ, ତାହା ବି ତ କାମ। ସବାସ ରାଜୁ, ଜାନ ଏବେ ଯାଇ ତୋ ପାଇଁ କିଛି ଭଲ ବହି କିଣିବା।